ନା ହସିଲେ ତମ ବିଦ୍ୟାଳୟ ଶ୍ରୀଯୁକ୍ତ ସତ୍ୟରାଜକୁ ଜୋରଦାର କରିଦେଲେ ସହିତ ସ୍ୱାଗତ କରନ୍ତୁ। ଗପ କହି ବାଘ ମୋ ମାମୁଁ ବୋଲି ଚିହ୍ନେଇଥିଲେ ଆଈ। ଗପ କହି ବାଘ ମୋ ମାମୁଁ ବୋଲି ଚିହ୍ନେଇଥିଲେ ଆଈ। ହାତ ଠାରି ଜହ୍ନକୁ ଚିହ୍ନେଇଥିଲା ବୋଉ। ହାତ ଠାରି ଜହ୍ନକୁ ମାମୁଁ ବୋଲି ଚିହ୍ନେଇଥିଲା ବୋଉ। ଆଉ ବାପା ଯାହାକୁ ଚିହ୍ନେଇ ମତେ ଡରଉଥିଲେ ମାମୁଁ ବୋଲି, ସିଏ ପୁଲିସ ଛଡ଼ା କେହି ନୁହଁ। ପୁଲିସ ଆଉ ଚୋର ଭିତରେ ବିଶେଷ ଫରକ କିଛି ନାହିଁ। ଆଚ୍ଛା, ଅବଶ୍ୟ ଚୋରଠୁ ପୁଲିସ ଆଉ ଟିକେ ଚାଲାକ। ଆଚ୍ଛା, କାରଣ ପୁଲିସ କି ଚୋର ନୁହେଁ, ସରି ଚୋରି ଜିନିଷ ଘରେ ଭରି। ଜଣେ ଲୋକର ସାଇକେଲ ଟିଏ ଚୋରି ହେଇଗଲା, ସେ ଖୋଜି ଖୋଜି ପାଇଲା, ସେସବୁ ଯାଇକି ପୁଲିସ ଘରେ ସେଟାକୁ ଆବିଷ୍କାର କଲା। ସିଏ ମତେ ସେ କଥା କହିଲା, ମୁଁ ତାକୁ ଗୋଟେ ପଦେ କବିତାରେ ଲେଖିଛି। ପୁଲିସ ର ପଛେ ପଛେ ସନ୍ଦେହରେ ଦିନେ ଗଲି, ସନ୍ଧ୍ୟା ବଦଳରେ ସନ୍ଦେହ ସନ୍ଦେହରେ। ଆଚ୍ଛା, ପୁଲିସ ର ପଛେ ପଛେ ସନ୍ଦେହରେ ଦିନେ ଗଲି, ହଜିଲା ସାଇକଲ ମୋର, ଖୋଜି ମୁଁ ପାଇବି ବୋଲି। ପୁଲିସ ର ପଛେ ପଛେ ସନ୍ଦେହରେ ଦିନେ ଗଲି, ବହୁ ଜାଗା ଖୋଜି ଖୋଜି ନ ପାଇଲା ପରେ ପହଞ୍ଚିଲି ସେ ଯାଇ ପୁଲିସ ର ଘରେ। ଦେଖିଲି ତା ଦାଣ୍ଡ ଦୁଆରେ ସାଇକଲ ଥୋଇଛି, ପୁଅ ତାର ପାଣି ମାରି ସାଇକଲ ଧୋଉଛି। ପଚାରିଲି ପାସେ ଯାଇ ଏ ସାଇକଲ କାହାର ବୋଲି, ପିଟିଲା ମତେ ସେ ଖାଲି ତା ବାଟା ଚପଲ ଖୋଲି। ପୁଲିସ ର ପଛେ ପଛେ ସନ୍ଦେହରେ ଦିନେ ଗଲି, ହଜିଲା ସାଇକଲ ମୋର, ଖୋଜି ମୁଁ ପାଇବି ବୋଲି। ବାବା, ଏମିତି ପୁଲିସ ଆଉ ଚୋରଙ୍କର ସମ୍ପର୍କ। ପ୍ରକୃତରେ ପୁଲିସ କମ ଗୁଣରେ ସବୁ ଗୁଣରେ ପାରିବାର, ସେଥିପାଇଁ ତ ତାଙ୍କୁ ମାମୁଁ କୁହାଯାଏ। ସେ କହିବା କଥା ଯେ ମାମୁଁ ଆମେ ବଡ଼ ପାରିବାର, ଚୋର ଧରା ଠାରୁ ବଟି ମରାଯାଏ କୋଉଥିରେ ନୁହଁ ହାରିବାର, ମାମୁଁ ଆମେ ବଡ଼ ପାରିବାର, ଚୋର ଧର ଠାରୁ ବଟି ମରାଯାଏ କୋଉଥିରେ ନୁହଁ ହାରିବାର, ମାମୁଁ ଏବେ ପାରିବାର। ଗାନ୍ଧୀ ଗୋପବନ୍ଧୁ ଦିହରେ ବସିଛି ଆମରି ବ୍ରିଟିଶ ଲାଠି। ବାବା, ମାନେ ପୁଲିସ ଏବେ ନୁହଁ, ଗାନ୍ଧୀ ଗୋପବନ୍ଧୁ ପିଠିରେ ବସିଛି ଆମରି ପୁଲିସ ଲାଠି, ନାଲି ପଗଡିଆ ନା ଶୁଣୁ ଶୁଣୁ ପଡିଥିଲା କବାଟ ତାଟି। ବ୍ରିଟିଶ ଆମର ବାପା ମା, ବ୍ରିଟିଶ ଆମର ଗୁରୁ, ତାଠାରୁ ଟ୍ରେନିଂ ପାଇ ସିନା ଆମେ ଗୁଣ୍ଡାମି କଲୁ ସୁରୁ। ଇଜ୍ଜତ ନବାଠୁ ବଟି ନମା ଯାଏ କୋଉଥିରେ ନୁହଁ ହାରିବାର, ମାମୁଁ ଆମେ ବଡ ପାରିବାର। ଏମିତିଆ ପାରିବାର ମାମୁଁ ମାନେ ସବୁବେଳେ କାହିଁକି ତାଙ୍କ ପେଟ ଆସ୍ତେ ଆସ୍ତେ ଆଗକୁ ବଢୁଛି, ତାର ଗୋଟେ କାରଣ ଅଛି। କଣ ରିସର୍ଚ୍ଚ ହେଇଛି ନା? ରିସର୍ଚ୍ଚ ହେଇଛି। ସ୍ୱାଗତ। ଗତ ବର୍ଷ ଚିକାଗୋରେ ହେଇଥିଲା ବୈଜ୍ଞାନିକ ମାନଙ୍କର ଗୋଟେ ବିଶ୍ୱ ସମ୍ମିଳନୀ। ଆଚ୍ଛା, ଗତ ବର୍ଷ ଚିକାଗୋରେ ହେଇଥିଲା ବୈଜ୍ଞାନିକ ମାନଙ୍କର ଗୋଟେ ବିଶ୍ୱ ସମ୍ମିଳନୀ, ସେଠିକି ଯୋଗ ଦେବାକୁ ଯାଇଥିଲେ ଓଡ଼ିଆ ବୈଜ୍ଞାନିକ ଜଗନ୍ନାଥ ପାଣି। ସେଠିକି ଯୋଗ ଦେବାକୁ ଯାଇଥିଲେ ଓଡ଼ିଆ ବୈଜ୍ଞାନିକ ଜଗନ୍ନାଥ ପାଣି। ବୈଜ୍ଞାନିକ ମାନେ କହୁଥିଲେ ନିଜ ନିଜ ଦେଶରେ କଣ କଣ ନୂଆ ଉଦ୍ଭାବନ ହେଇଛି ଏଇ ଗତ ବର୍ଷରେ। ଜଣେ ଫରେନ୍ ବୈଜ୍ଞାନିକ କହିଲେ ଯେ ଆମ ଦେଶର ବୈଜ୍ଞାନିକ ମାନେ କରିଛନ୍ତି ନୂଆ ଉଦ୍ଭାବନ। ଆମ ଦେଶର ବୈଜ୍ଞାନିକ ମାନେ କରିଛନ୍ତି ନୂଆ ଉଦ୍ଭାବନ, ଏଣିକି ପୁରୁଷମାନେ ହେବେ ଗର୍ଭବାନ। ଓଡ଼ିଆ ବୈଜ୍ଞାନିକ କହିଲେ ଇଏ କି ବଡ କଥା। ଆଚ୍ଛା, ଓଡ଼ିଆ ବୈଜ୍ଞାନିକ କହିଲେ ଇଏ କି ବଡ କଥା, ଆମ ଦେଶ ତ ପୁରୁଷ ଗର୍ଭବାନ ହେବା ଗୋଟେ ପ୍ରଚଳିତ ପଥା। ଅବଶ୍ୟ ଆମ ବୈଜ୍ଞାନିକ ମାନେ ନୂଆ ଉଦ୍ଭାବନଟେ ଯୋଡ଼ିଛନ୍ତି ସେଥିରେ ଯେ ଗର୍ଭବାନ ପୁରୁଷ ଛୁଆ ଜନ୍ମ କରିପାରିବେ ସମୟ ସୁବିଧା ଦେଖି ନିଜ ନିଜ ଇଚ୍ଛା, ରେସ୍ ନ ନେଇ କାମଦାମ ବି କରୁଛନ୍ତି, ତେଣୁ ପୁରୁଷମାନେ ଗର୍ଭବାନ ହେଉଛନ୍ତି। କିଛି ଲୋକ ଏବେ ସେମାନଙ୍କ ଭିତରୁ କିଛି ଲୋକ ହେଇଗଲେଣି ନେତା ଆଉ ମନ୍ତ୍ରୀ, ବଳକାତକ କରୁଛନ୍ତି ପୁଲିସରେ ଚାକିରି। ଆମେ କହୁଥିଲେ ଯେ ପୁଲିସର ଦୁଃଖ କଥା କହୁଥିଲେ,
ପୁଲିସର ଦୟା ମାୟା କିଛି କବି ହେଇନାହାନ୍ତି ନା କୌଣସି ବାବା ବଢିଆ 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 କହୁଥିଲେ ଯେ ପୁଲିସର କୁଆଡେ ଦୟା ମାୟା କିଛି ନାହିଁ, ପୁଲିସ ଅଛି ଆମକୁ ଟିକେ ଦେଖିବାକୁ ପଡିବ, ପୁଲିସର ଦୟା ମାୟା ବି ଯେମିତି ଅଛି ଭକ୍ତି ବି ସେମିତି ଅଛି। ହିନ୍ଦୀ କବି ରାଜେନ୍ଦ୍ର ମାଳବୀୟ ଗୋଟେ ଚମତ୍କାର କବିତା ଲେଖିଥିଲେ, ସେଇ ଭକ୍ତି ପୁଲିସର ବି ଭକ୍ତି ଅଛି ଏଇଟା ପ୍ରମାଣ କରିବା ପାଇଁ ସେ ଗୋଟେ କବିତା ଲେଖିଥିଲେ, ମୁଁ ତାକୁ ମଧ୍ୟ ଓଡ଼ିଆରେ କରିଦେଇଛି। ଯାହା ସାଙ୍ଗେ ଭେଟ ହବା କଥା କ୍ୟାପିଟାଲ ଥାନାରେ, ଯାହା ସାଙ୍ଗେ ଭେଟ ହବା କଥା କ୍ୟାପିଟାଲ ଥାନାରେ, ମୁଁ ଦେଖିଲି ସେ ହାତ ଯୋଡ଼ି ଠିଆ ହେଇଛନ୍ତି ଗଣେଶଙ୍କ ସାମ୍ନାରେ। ମୁଁ କହିଲି ଆଜ୍ଞା ଏତେ ବଡ ଆଚମ୍ବିତ କଥା, ଆପଣ କନେଷ୍ଟବଳ ସ୍ୱୟଂ ଭଗବାନ ହେଇ ଗଣେଶଙ୍କ ସାମ୍ନାରେ ନୁଆଇଛନ୍ତି ମଥା, ପୋଲିସର ଚରିତ୍ର ହୁଡୁଛନ୍ତି ଆପଣା କର୍ମକୁ ଛାଡି ଧର୍ମ ଆଡକୁ ମାଡୁଛନ୍ତି। କନେଷ୍ଟବଳ କହିଲା ଭାଇ ପୋଲିସ ହେଲି ବୋଲି କଣ ମୋର ମାନବିକତା ନାହିଁ, କାଲି ମୁଁ ପରା ମାସିକିଆ ବଟି ପାଇଛି, କାଲି ମୁଁ ପରା ମାସିକିଆ ବଟି ପାଇଛି ଆଉ ସେ ବଟିରୁ କିଛି ପୁଣ୍ୟ କମେଇବା ପାଇଁ ଗଣେଶଙ୍କ ସାମ୍ନାକୁ ଆଇଛି। ମୁଁ କହିଲି ଭାଇ ଆପଣଙ୍କ ଠାରୁ ଆପଣଙ୍କ ଠୁ ଅଧିକା ଆପଣଙ୍କ ଡିସିପି ସାହେବ ପାଇଥିବେ ବଟି, ହେଲେ ସିଏ କାହିଁକି ଆସିନାହାନ୍ତି। କନେଷ୍ଟବଳ କହିଲା ଭାଇ ଆମ ଡିସିପି ସାହେବଙ୍କର କଣ ଗୋଟେ ପ୍ରେଷ୍ଟିଜ ନାହିଁ, ଏତେ ଛୋଟ ମନ୍ଦିରକୁ ଆସିବେ ଭୋଗ ଚଢେଇବା ପାଇଁ, ସାହେବ ନିଶ୍ଚିତ କାଲି ବଡ଼ ମନ୍ଦିରକୁ ଯିବେ, ସାହେବ ନିଶ୍ଚିତ କାଲି ବଡ ମନ୍ଦିରକୁ ଯିବେ ଆଉ ତାଙ୍କ ବଟିରୁ ଭୋଗ ଚଢେଇବା ପାଇଁ ଗଣେଶଙ୍କୁ ନୁହଁ ଗଣେଶଙ୍କ ବାପା ଲିଙ୍ଗରାଜଙ୍କୁ ଦେବେ। ଚୋର ସାଙ୍ଗରେ ଯେମିତି ସମ୍ପର୍କ ପୋଲିସଙ୍କର, ମାଓବାଦୀ ସାଙ୍ଗରେ ମଧ୍ୟ କମ ସମ୍ପର୍କ ନୁହେଁ। ଏଇଟା ଆମେ ଜାଣିଲେ ଏଇ କିଛି ବର୍ଷ ତଳେ ନୟାଗଡ଼ରେ ଯେତେବେଳେ ଆକ୍ରମଣ ହେଲା ପୋଲିସ ଥାନା ଉପରେ, ସେତେବେଳେ ପୋଲିସ ଡିଜିଙ୍କୁ ସାକ୍ଷାତ କରିଥିଲେ ଆମ ସାମ୍ବାଦିକ ମାନେ। ନୟାଗଡ଼ କଥା ବୋଲେ ଆପଣ ଭାରି ଜୋରରେ ତାକୁ ଇଏ କରିଥିଲେ, ନୟାଗଡ଼ ପାଇଁ ଗର୍ବ ଅଛି, କୋଉଥିପାଇଁ ଗର୍ବ ଅଛି ସେଟା ବି ଜାଣିଛୁ ଆମେ। ବଢିଆ ସ୍ୱାଗତ। ନୟାଗଡ଼ରେ ନକ୍ସଲ ଆକ୍ରମଣ ପରେ ଟିଭି ବାଲା ପହଞ୍ଚିଲେ ଡିଜିଙ୍କ ପାଖରେ, ପୋଲିସ ଡିଜି କହିଲେ ନକ୍ସଲଙ୍କ ସାମ୍ନା କରିବାକୁ ପୁରାପୁରି ପ୍ରସ୍ତୁତ ଅଛି ଓଡ଼ିଶା ପୋଲିସ। ପୋଲିସ ଡିଜି କହିଲେ ନକ୍ସଲଙ୍କ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ଓଡ଼ିଶା ପୋଲିସ, ଦେଖୁନ ନକ୍ସଲ ମାନେ କନ୍ଧମାଳରେ ପଳେଇଲା ପରେ ବି ପୋଲିସ ଖୋର୍ଦ୍ଧା ସୀମାକୁ ସିଲ୍ କରୁଛି। ସାମ୍ବାଦିକମାନେ ପଚାରିଲେ ସାର୍, ସାମ୍ବାଦିକମାନେ ପଚାରିଲେ ସାର୍ ପୋଲିସଙ୍କ ପ୍ରସ୍ତୁତି ଜାଣିବା ପାଇଁ କି କାଲି ଆମେ ଯାଇଥିଲୁ ଖୋର୍ଦ୍ଧା ଏସ୍ପି ଅଫିସ, ସାମ୍ବାଦିକମାନେ କହିଲେ ସାର୍ ପ୍ରସ୍ତୁତିକୁ ଜାଣିବା ପାଇଁ କି କାଲି ଆମେ ଯାଇଥିଲୁ ଖୋର୍ଦ୍ଧା ଏସ୍ପି ଅଫିସ ଆଉ ସେଠାରେ ଯାହା ଦେଖିଲୁ ଆଖିକି ବି ବିଶ୍ୱାସ ହୁଏ ନା, ଆଉ ସେଠାରେ ଯାହା ଦେଖିଲୁ ଆଖିକି ବି ବିଶ୍ୱାସ ହୁଏ ନା କେମିତି କରିବେ ସିଏ ନକ୍ସଲ ସାମ୍ନା। ଡିଜି ପଚାରିଲେ କାହିଁକି, ଡିଜି ପଚାରିଲେ କାହିଁକି ସେଠାରେ ଏମିତି ତମେ କଣ ଦେଖିଲ କି। ସାମ୍ବାଦିକ କହିଲେ ସାର୍ ଏସ୍ପି ଅଫିସରେ 140 ଷ୍ଟାଫରୁ ପ୍ରେଜେଣ୍ଟ ଅଛନ୍ତି ମାତ୍ର 10-12 ଜଣ, ସାର୍ 140 ଷ୍ଟାଫରୁ ପ୍ରେଜେଣ୍ଟ ଅଛନ୍ତି ମାତ୍ର 10-12 ଜଣ, 10 ଜଣଙ୍କ ମଧ୍ୟରୁ ୟୁନିଫର୍ମ ପିନ୍ଧିଛନ୍ତି 2-3 ଜଣ, ପୋଲିସ ଭ୍ୟାନ୍ ଦୁଇଟାକୁ ପେଲିଲେ ବି ଷ୍ଟାର୍ଟ ହଉନାହିଁ, ଚାବିରେ ବି ଅସ୍ତ୍ରାଗାର ତାଲା ଖୋଲୁନାହିଁ, ଆଉ ଅସ୍ତ୍ରାଗାରରେ ରହିଛି ଅକାମି ହେଇ ପଡିଥିବା 6-7 ଛେରା ବନ୍ଧୁକ, ଆଉ ଅସ୍ତ୍ରାଗାରରେ ରହିଛି ଅକାମି ହେଇ ପଡିଥିବା 6-7 ଛେରା ବନ୍ଧୁକ। କହିଲେ ସାର୍ ୟାକୁ ନେଇ କେମିତି ସାମ୍ନା କରିବେ କୋଉ ନକ୍ସଲଙ୍କ। ପୋଲିସ ଡିଜି ମୁରୁକି ହସିଲେ, ପୋଲିସ ଡିଜି ମୁରୁକି ହସିଲେ ଗର୍ବରେ ଛାତି ଫୁଲେଇ ଉତ୍ତର ଭାସିଲେ, କଣ ଭାସିଲେ, ଆହେ ବାବୁ ଜାଣିଛ ନକ୍ସଲ ମାନେ ଥାନାକୁ କାହିଁକି ଆସନ୍ତି। ସାମ୍ବାଦିକ ମାନେ କହିଲେ ସାର ପୋଲିସ ମାରିବା ପାଇଁ, ଡିଜି କହିଲେ ବାସ୍ ନକ୍ସଲ ମାନେ ଆସନ୍ତି ପୋଲିସ ମାରିବାର ପାଇଁ, ନକ୍ସଲ ମାନେ ଆସନ୍ତି ପୋଲିସ ମାରିବାର ପାଇଁ। ଏଥର କହିଲ କମ ପ୍ରେଜେଣ୍ଟ ରହିଲେ ମୃତ୍ୟୁ ସଂଖ୍ୟା କମିବ ନା ନାହିଁ, ତା ଛଡା ବିନା ୟୁନିଫର୍ମରେ ଯଦି ପୋଲିସ ରହିବ, ତା ଛଡା ବିନା ୟୁନିଫର୍ମରେ ଯଦି ପୋଲିସ ରହିବ ନକ୍ସଲକୁ ଦେଖୁ ଦେଖୁ ବାଡ଼ିପଟେ ବାଡ଼ିପଟେ ଖାଇ ପଡ଼ିବ, ଫଳରେ ନକ୍ସଲ ମାନେ ଚିହ୍ନି ପାରିବେନି ଅସ୍ତ୍ରଗାରର ତାଲା ବି ସହଜରେ ଖୋଲି ପାରିବେନି, ତାଲା ଖୋଲି ବନ୍ଧୁକକୁ ନେଲେ ବି ଉଠେଇ ବନ୍ଧୁକ ତ ଫୁଟିବାର ପ୍ରଶ୍ନ ଆଉ ଗାଡ଼ି ଦୁଇଟାକୁ ତ ପେଲିଲେ ବି ହଉନାହିଁ ଷ୍ଟାର୍ଟ ସେଗୁଡାକୁ ନେଇକିରି ନକ୍ସଲ ମାନେ କେମିତି ମାରିବେ ଚମ୍ପଟ, ଗାଡି ଗୁଡାକ ପେଲିଲେ ତ ହଉନାହିଁ ଷ୍ଟାର୍ଟ, କହିଲେ ସେମାନଙ୍କୁ ନେଇ କେମିତି ନକ୍ସଲ ମାନେ ମାରିବେ ଚମ୍ପଟ। 200 ମାରିବାକୁ ଆସିଥିବେ ନକ୍ସଲେ ବଡ ଆଶା କରି, 200 ମାରିବାକୁ ଆସିଥିବେ ନକ୍ସଲେ ବଡ ଆଶା କରି, ହେଲେ ହତାଶ ହେଇ ଫେରିବେ ମାତ୍ର 2-4 ପୋଲିସ। ଆପଣ କହିଲେ
ସାମ୍ବାଦିକ ମାନଙ୍କୁ ପଚାରିଲେ, କହିଲେ ଆପଣ କହିଲେ ନକ୍ସଲକୁ ମାରିବାକୁ ଆମେ ଯଦି ସବୁତକ ଗୁଳି ସାରିଦେବୁ, ନକ୍ସଲଙ୍କୁ ମାରିବାକୁ ଆମେ ଯଦି ସବୁତକ ଗୁଳି ସାରିଦେବୁ, ପୁଲିସ ଶହୀଦଙ୍କର ତୋପ ସଲାମି ପାଇଁକି ଗୁଳି ଆମେ କୋଉଠୁ ଆଣିବୁ? ଡିଜିଙ୍କୁ ସାକ୍ଷାତ ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ସାମ୍ବାଦିକ ଦଳ ଯେ ପ୍ରକୃତରେ ଓଡ଼ିଶା ପୁଲିସ ପୁରାପୁରି ପ୍ରସ୍ତୁତ ଅଛି ସାମ୍ନା କରିବାକୁ ନକ୍ସଲଙ୍କୁ ନୁହଁ, ଟିଭି କ୍ୟାମେରାର ନକ୍ସଲଙ୍କୁ ନୁହଁ, ଟିଭି ନ ହସିଲେ ତମ ବିଦ୍ୟାରାଣା।